ତୃତୀୟ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ବିଜ୍ଞାନ କ୍ଲାସକୁ ସୁସ୍ୱାଗତ। ପିଲାମାନେ, ଆମେମାନେ ଉଦ୍ଭିଦର ଶ୍ରେଣୀ ବିଭାଗ ପଢ଼ୁଛନ୍ତି। ଆମେ ପୂର୍ବରୁ ଆକାର ଏବଂ ଉଚ୍ଚତା ଅନୁସାରେ ଉଦ୍ଭିଦ ଗୁଡ଼ିକର ଶ୍ରେଣୀ ବିଭାଗ କରିଥିଲେ। ଆଜି ଆମେ ବଞ୍ଚିବା ସମୟ ଅନୁସାରେ ଉଦ୍ଭିଦ କେତେ ପ୍ରକାର ଓ କ'ଣ କ'ଣ ସେ ବିଷୟରେ ପଢ଼ିବା। ତ ପ୍ରଥମେ ଆମେ ଜାଣିବା 1 ବର୍ଷରୁ କମ୍ ସମୟ ବଞ୍ଚୁଥିବା ଗଛ ଗୁଡ଼ିକ ବିଷୟରେ। ପ୍ରଥମେ ଦେଖିବା କେଉଁ ଗଛ ଗୁଡ଼ିକ 1 ବର୍ଷରୁ କମ୍ ସମୟ ବଞ୍ଚନ୍ତି। ଧାନ ଗଛ, ଗହମ ଗଛ, ମୁଗ ଗଛ, ମକା ଗଛ, କଖାରୁ ଗଛ, ପୋଟଳ ଗଛ, କଲରା ଗଛ, ଏମାନେ 1 ବର୍ଷରୁ କମ୍ ସମୟ ବଞ୍ଚିଥାନ୍ତି। 2-3 ବର୍ଷ ବଞ୍ଚୁଥିବା ଗଛ ଗୁଡ଼ିକ କେଉଁ ଗୁଡ଼ିକ ସେଇ ବିଷୟରେ ଜାଣିବା। 2ରୁ 3 ବର୍ଷ ବଞ୍ଚୁଥିବା ଗଛ ଗୁଡ଼ିକ ହେଲା ବାଇଗଣ ଗଛ, ଲଙ୍କା ଗଛ, କଦଳୀ ଗଛ। ଏଇ ଗଛ ଗୁଡ଼ିକ 2ରୁ 3 ବର୍ଷ ବଞ୍ଚିଥାନ୍ତି। ବହୁତ ବର୍ଷ ବଞ୍ଚୁଥିବା ଗଛ ଗୁଡ଼ିକ ହେଲା ନଡ଼ିଆ ଗଛ, ତାଳ ଗଛ, ବରଗଛ, ଓସ୍ତ ଗଛ, ଜାମୁ ଗଛ, ଶାଳ ଗଛ, ଶାଗୁଆନ ଗଛ, ପଣସ ଗଛ, ପିଜୁଳି ଗଛ, ଆମ୍ବ ଗଛ। ଏଇଭଳି ବଡ଼ ବଡ଼ ବୃକ୍ଷ ସବୁ ବହୁତ ବର୍ଷ ବଞ୍ଚିଥାନ୍ତି। ତ ଆଜି ଆମେ ବଞ୍ଚିବା ସମୟ ଅନୁସାରେ ଉଦ୍ଭିଦର ପ୍ରକାରଭେଦ ପଢ଼ିଲେ। ପିଲାମାନେ, ଏହି ସାରଣୀଟିକୁ ଆମେ ପୂରଣ କରିବା ଏବଂ ତାକୁ ଅଭ୍ୟାସ ମଧ୍ୟ କରିବା।